ପ୍ରାୟ ଆପଣମାନେ ପୂର୍ବରୁ ଏଇସବୁ କଥାରୁ ଟିକେ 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 ଟିକିଏ ସୂତ୍ର ଜାଣିସାରିଲେଣି ପାପ ପୁଣ୍ୟର ସଂଜ୍ଞା ଆମ ସମାଜରେ ଗୋଟିଏ ନିୟମ କାନୁନ ଅଛି ଶାସ୍ତ୍ର ନିୟମ କରିଛି ନା ନାହିଁ ସତ୍ୟ କହିବା ପୁଣ୍ୟ ମିଥ୍ୟା କହିବା ପାପ ଗୁରୁଜନମାନଙ୍କୁ ସେବା କରିବା ପୁଣ୍ୟ କିନ୍ତୁ ଗୁରୁଜନମାନଙ୍କୁ ଅବହେଳା କରିବା ପାପ ଏସବୁ ଅଛି ନା ନାହିଁ ଆଚ୍ଛା ମୋ ବାପାଙ୍କୁ ମୋର ସେବା କରିବା ମାନେ ତାଙ୍କ ଆଦେଶ ମାନିବା ତାଙ୍କୁ ସୁରକ୍ଷା ଦେବା ପୁଣ୍ୟ ନା ପାପ ପୁଣ୍ୟ ଯଦି ମୋ ବାପା ଭାରତର ଗୁପ୍ତ ଫାଇଲ ପାକିସ୍ତାନକୁ ବିକୁଥାନ୍ତି ତାହେଲେ ତାଙ୍କୁ ସେବା କରିବା ପାପ ନା ସେବା କରିବା ପୁଣ୍ୟ ନା ହତ୍ୟା କରିବା ପୁଣ୍ୟ ବୁଝିପାରିଲେ ପାପ ପୁଣ୍ୟର ସଂଜ୍ଞା ଆବଶ୍ୟକ ବେଳେ ଯେଉଁଟା ପୁଣ୍ୟ ଲାଗୁଛି ସେମିତି ସମୟ ଆସିବ ଆବଶ୍ୟକତା ପଡ଼େ ତାହା ବି ପୁଣ୍ୟର କାମ କରିବ ପାପଟା ବି ପୁଣ୍ୟର କାମ କରିବ ପୁଣ୍ୟଟା ବି ପାପର କାମ କରିବ ଆପଣ ଜାଣିଛନ୍ତି ଯେଉଁ ପୁଅ ଯେଉଁ ଝିଅ দিনে নদেখে মুপার নি সেই পু সেই ঝিউ সমাজ সমাজবিধী পরিরোধী বাপ মা বিরোধী পরম্পরা বিরোধী কাম কে বাপা মা তা তেজপুত্র তেজকন্যা করি পুণ্য মনে করেন হু না নাই তো পাপ পুণ্য সংজ্ঞা কু নিরূপণ করা বহু তপস্যার ফল মানে বিচার করি। ଶାସ୍ତ୍ରର କଷଟିକୁ ଆଗରେ ରଖି ଗୁରୁଜନମାନଙ୍କର ନିର୍ଦ୍ଦେଶକୁ ଆଗରେ ରଖି ଏସବୁ ବିଚାର କରିକି ନିଷ୍ପତ୍ତି ନେବାକୁ ପଡ଼ିବ ସହସା ନିଷ୍ପତ୍ତି ନେବା ଉଚିତ୍ ନୁହେଁ କିନ୍ତୁ ସବୁବେଳେ ଗୋଟେ କଥା ବୁଝିବେ କୌଣସି ଜିନିଷ ଏଠି ସ୍ଥିର ନୁହେଁ ଯେଉଁଟାକି ଆପଣ ପାପ କହୁଛନ୍ତି ସମୟକ୍ରମେ ତାହା ମଧ୍ୟ ପୁଣ୍ୟ ହେଇଯାଏ ଯେଉଁଟାକି ଆପଣ ପୁଣ୍ୟ କହୁଛନ୍ତି ସମୟକ୍ରମେ ମଧ୍ୟ ପାପ ହେଇଯାଏ ତେଣୁ ସବୁ ଜିନିଷଟା ଆପେକ୍ଷିକ ବୁଝାଉଛି ତେଣୁ ଏତିକି ବୁଝିଥାନ୍ତୁ ପରର ଉପକାର କରିବା ପୁଣ୍ୟ ପରର ଉପକାର କରିବା बुजी बघे आमक प्रश्न जी थाय नमस्ते गुरुजी मश्न एला जेव्हा जण गोटे से पापुची सिन्षक अन्य जण पुण्य तरी पाप पुण्यथार्थ संज्ञा आम्ही जाण किपरी हां ठीक क देख धर्म पालन करा जण पुण्य न पाप पुण्य ପତି ପତ୍ନୀ ସମ୍ପର୍କ ପୁତ୍ରକନ୍ୟା ସମ୍ପର୍କ ଏଗୁଡ଼ିକ ସବୁ ସମ୍ପର୍କରେ ରହିବା ଜଣେ ଗୃହସ୍ଥର ପୁଣ୍ୟ କିନ୍ତୁ ଏଇଗତା ଯଦି ଗୋଟେ ବାବାଜୀ କରେ ତାହେଲେ ପୁଣ୍ୟ ନା ପାପ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୃହସ୍ଥ ଲୋକଟା ରହିଲା ପୁଣ୍ୟ ନା ପାପ ପୁଣ୍ୟ ସେଇଟା ଯଦି ଗୋଟେ ସନ୍ନ୍ୟାସୀ କରିବ ବୁଝିଗଲା ତ ଏକା କାମ କରିବା ପାଇଁ ଶାସ୍ତ୍ରର ଗୋଟିଏ ନିୟମ ଅଛି ଗୃହସ୍ଥ ଲୋକମାନେ ଏହି ଧର୍ମ ପାଳନ କରିବେ ପୁଣ୍ୟ କିଛି ଲୋକଙ୍କୁ ମନା କରାଯାଏ ଏ ଧର୍ମ ପାଳନ କରିବ ନାହିଁ ଯଦି ସେ କଲା ପାପ ବୁଝିପାରୁଛନ୍ତି ତ ବ୍ରହ୍ମଚାରୀମାନଙ୍କୁ କୁହାଯାଇଛି ଅଧ୍ୟୟନ କରିବା ତୁମର ପୁଣ୍ୟ ସେ ଅଧ୍ୟୟନ କରୁଛନ୍ତି ପାଠ ପଢ଼ୁଛନ୍ତି ପୁଣ୍ୟ ତେଣୁ ଯଦି ଆମେ ତାଙ୍କ ସେଇ ଯେଉଁ ଅଧ୍ୟୟନ କରିବା ପୁଣ୍ୟ କର୍ମଟା ସେ ଛାଡ଼ିଦେଇ ଯଦି ବିଭିନ୍ନ ପ୍ରକାର ମଦ ପିଇବା ଜୁଆ ଖେଳିବା ସିଗାରେଟ୍ ପିଇବା ଗଞ୍ଜେଇ ଖାଇବା ବିଭିନ୍ନ ଖରାପ କାମ କରିବା ତାକୁ ଆମେ କ'ଣ କହିବା ପାପ କହିବା

ଯଦି ବିବାହ କରୁଛନ୍ତି ଆଉ ଛୁଆ ପିଲାର ବାପା ମାଆ ହେବା ପାଇଁ ଚିନ୍ତା କରୁନାହାନ୍ତି କିଏ ମଳମୂତ୍ର ତ୍ୟାଗ କରିବ କିଏ ତାଙ୍କ ପାଇଁ ରାତି ମନ୍ଦିର ହେବ କିଏ ପରିଶ୍ରମ କରିବ କ'ଣ ଏଇଟା ବା ଠିକ୍ ଏଇଟା ଧର୍ମ ଏଇଟା ଏକ ପାପ କହିବା ପାପ କହିବା ନା ପୁଣ୍ୟ କହିବା ପାପ କହିବା ମୋ ବାପା ମା ମୋତେ ଜନ୍ମ ଦେଇଛନ୍ତି ଯେତେବେଳେ ମୁଁ ସମାଜକୁ ଗୋଟିଏ ରାମକୃଷ୍ଣଙ୍କ ପରି ସୀତା ସାବିତ୍ରୀ ପରି ସନ୍ତାନ ଦେବି ଇଏ ମୋର ପ୍ରଥମ କାମ ବୁଝିପାରୁଛନ୍ତି ମୋ ବାପା ମା ମୋ ଉପରେ କେତେ ଆଶା କରିଥିଲେ ମୁଁ ବି ସେମିତି ମୋ କନ୍ୟା ଉପରେ ଆଶା କରିବି ମୋ ପୁତ୍ର ଉପରେ ଆଶା କରିବି ଏକ ପରମ୍ପରାକୁ ତ ମୁଁ ବନ୍ଦ କରିଦେବିନି ନା ଏଥିପାଇଁ ତ ଅଧିକାର ପୂର୍ବକ ଭୋଗ କରିବାର ଦାୟିତ୍ୱ ଗୃହସ୍ଥ ଜୀବନକୁ ଦିଆହୋଇଛି ଅନେକ ଦିଆହେଇନି ଏକଥାଟା ନା ବ୍ରହ୍ମଚାରୀଙ୍କୁ ଦିଆହେଇଛି ନା ବ୍ରହ୍ମଚାରିଣୀଙ୍କୁ ଦିଆହୋଇଛି କେବଳ ଗୃହସ୍ଥ ଲୋକଙ୍କୁ ଦିଆହୋଇଛି ଅଧିକାର ଚିନ୍ତା କରି ପର୍ଯ୍ୟନ୍ତ ଏକୁ ନ କରିବା ମଧ୍ୟ ପାପ ଅନେକ ସଂସ୍ଥା ବୁଝାଉଛନ୍ତି ପତି ପତ୍ନୀମାନେ ଯଦି ମନେକର ସେମାନଙ୍କର ଗୃହସ୍ଥ ଧର୍ମ ପାଳନ କରିବେ ତାହେଲେ ସେ ଭୁଲ କର୍ମ କରୁଛନ୍ତି ଏବଂ ମୂର୍ଖତାର ଲକ୍ଷଣ ମୂର୍ଖତାର ଲକ୍ଷଣ ମୋ କଥା ବୁଝିଲି ନା ମୋ ବାପା ମା ଗୃହସ୍ଥ ଧର୍ମ ପାଳନ କରୁଥିଲେ ବୋଲି ମୁଁ ଆସିଛି ତ ଚିନ୍ତା କରିପାରୁଛନ୍ତି ତ ତାହେଲେ ପାପ କରିଥିଲେ ନା ପୁଣ୍ୟ କରିଥିଲେ ପୁଣ୍ୟ କରିଥିଲେ ବୋଲି ମୋ ଜନ୍ମ ଗୃହସ୍ଥ ଧର୍ମ ପାଳନ କରିବା ପୁଣ୍ୟ କିନ୍ତୁ ଗୃହସ୍ଥ ଧର୍ମ ବ୍ୟତୀତ ଅନ୍ୟ ଗୋଟିଏ କର୍ମ କରିବାଟା ସେଇ କର୍ମ ଯଦି ବାହାରେ କେଉଁଠି କରେ ସେୟା ତାହେଲା ପାପ ବୁଝିପାରୁଛନ୍ତି ମା ପାପୁଣ୍ୟର ସଂଜ୍ଞା ସର୍ବଦା ବହୁ କଥା ବିଚାର କରି ଚିନ୍ତନ କରି ଗ୍ରହଣ କରିବା ଦରକାର କାହିଁକିନା ବେଳେବେଳେ ଚିନ୍ତନ କରିବେ ମା ଆମ ଶାସ୍ତ୍ର ଏତେ ସୁନ୍ଦର ଭାବରେ ସବୁ ବର୍ଣ୍ଣନା କରିଛି ନା ପାପ ପୁଣ୍ୟର ସଂଜ୍ଞାକୁ ବହୁତ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି ତେଣୁ ଆମ ପାଇଁ ବଡ଼ ସରଳ ହୋଇଯାଇଛି ଆମେ କ'ଣ କରିବା ଉଚିତ କ'ଣ ନ କରିବା ଉଚିତ ସେ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି ନା ସେ ନିୟମରେ ଗଲେ ଭଲ ନିୟମ ନିୟମକୁ ମାନିବା ହେଉଛି ପୁଣ୍ୟ ନିୟମକୁ ପରିତ୍ୟାଗ କରିବା ଅର୍ଥ ହେଉଛି ପାପ

ବଳି ଦେବା ଶବ୍ଦର ଅର୍ଥକୁ ବୁଝିନାହାନ୍ତି ବଳିମାନେ ଅର୍ଥ ହେଉଛି ଭାଗ ବଳିମାନେ ଅର୍ଥ ହେଉଛି ତ୍ୟାଗ ସମର୍ପଣ ବଳିଦାନ ଦେବା ରାଷ୍ଟ୍ର ପାଇଁ ବଳିଦାନ ଦେବା ଏଇଠୁ ବଳିମାନେ କ'ଣ ସମର୍ପଣ ହେବା ପ୍ରାଣ ବଳି ଦେବା ପ୍ରାଣ ବଳି ଦେବା ମାନେ କ'ଣ ପ୍ରାଣକୁ ପ୍ରଦାନ କରିବା ରାଷ୍ଟ୍ର ପାଇଁ ବଳି ଅର୍ଥ କ'ଣ ଦେବାକି ଏ ପଶୁ ବଳି ଏ ଯେଉଁ ଛେଳିକୁ ବୋଦାକୁ କାଟିବା ନୁହେଁ ବଳିଦାନମାନେ କ'ଣ ବୁଝୁଛନ୍ତି ନା ନିଜ ଭିତରେ ଥିବା ଦୁର୍ଗଣକୁ ବଳିଦାନ କରିବା ବୁଝନ୍ତି ମା' ଆସିଛନ୍ତି ଚାରି ଦିନ ପାଇଁ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ ଦୁର୍ଗା ପୂଜାର ମା'ଙ୍କର ଆଗମନ କ'ଣ କରିବି ମୋ ଭିତରେ ଥିବା କ୍ରୋଧକୁ ବଳିଦାନ କରିବି ଅଷ୍ଟମୀ ଦିନ ସଂକଳ୍ପ ନେବି ଆଜି ଯାଉଛି ମାଆଙ୍କ ପାଖରେ ବସି ଉପାସନା କରି ସଂକଳ୍ପ କରିକି ଆସିବି ଜୀବନରେ ମୁଁ କ୍ରୋଧ କରିବି ନାହିଁ ଈର୍ଷା କରିବି ନାହିଁ ପରଧନ ପ୍ରତି ଲୋଭ କରିବି ନାହିଁ ମୋ ଭିତରେ ଥିବା ଖରାପ ଜିନିଷକୁ ବଳିଦାନ କରିବା ଉଚିତ ନା ନୁହେଁ ବୈଦିକ ହିଂସା ମାନେ କ'ଣ ବେଦରେ ମଧ୍ୟ କେତୋଟି ଜିନିଷ ଆପଣଙ୍କୁ ନ କଲେ ଚଳିପାରିବନି କୁହାଯାଇଛି ସେଥିପାଇଁ ପାଞ୍ଚଟି ପାପ ମଣିଷ ନ କଲେ ଚଳିପାରିବନି ବୁଝିପାରିଲି ବୁଝିପାରୁନି ସେ କଥା ନାହିଁ ପଞ୍ଚ ସୁନା ଗୃହସ୍ଥ୍ୟ ଚୁଲି ପେଶଣୀ ଉପସ୍କର କଣ୍ଡନି ଚୋପଗ୍ର ଚୁଲି ପେଷଣୀ ଉପସ୍କର କଣ୍ଡନି ଉପ ଜିନିଷ ପାଞ୍ଚଟି ପାପ କରିବାକୁ ବାଧ୍ୟ ଯଥା ନିଆଁ ଜାଳିବାର ନାହିଁ ଆରୁ ନିଆଁ ଜାଳିଲେ ପୋକ ମରିବାରେ ନାହିଁ त उपगमरी खाद्य छाडिदे आया बुझि पेसी मेसे नै उपस्कर खरि घर पास खरि जीवन मरु बुझिप कण्डनी म आपो पेसिया बाटि कथा उपग म जलधान पढा पढुन्छ नै इ पञ्चाप्वाको बाध्य आउँछ शास्त्र कुँची जज्ञ प्रतिदिन गरे କ'ଣ ପଞ୍ଚମହାଯଜ୍ଞ ନା ବ୍ରହ୍ମଯଜ୍ଞ ଈଶ୍ୱରଙ୍କୁ ଭକ୍ତି କରିବେ ଉପାସନା କରିବେ ଦେବଯଜ୍ଞ ପ୍ରତ୍ୟେକ ଦିନ ଷୋଳଟି ଆହୁତିରେ ଯଜ୍ଞ କରିବେ ନିଜ ଘରେ ହୋମ କରିବେ ପିତାମାତାଙ୍କର ସେବା କରିବେ ଗରିବ ଲୋକମାନଙ୍କୁ ଭୋଜନ ଦେବେ ଆମର ଖାଇବା ପ୍ରଥମେ ରୋଷେଇ ହେଲେ ବାହାରକୁ ଯାଉଥିଲୁ ନା ଆଗେ ଖାଉଥିଲୁ ଆମେ ଆମ ଘରେ ରୋଷେଇ ସରିଲା ପରେ ଆମେ ଆଗେ ବାହାରେ ଖାଇବା ଦେଉଥିଲୁ ନା ନିଜେ ଖାଉଥିଲୁ ଆଜ୍ଞା ବାହାରେ ଖାଇବା ଦେଉଥିଲୁ ଅଛି ତ ବର୍ତ୍ତମାନ ସେ କଥା ଅଭ୍ୟାସ আমরে গোটে এমি যন্ত্র আইলা যে আয় কুকুর আমি খাইলে নি যা বললাম তাহলে পুরা সকাল গরম খা ঠিক না ভুল আগে কত জিনিস পশুপক্ষী কীটপতঙ্গ খাও মা কল্পনা করপারে নিবে কিছু না এডে কৃপণ হয়ে গলায় কম তিনদিনিয়া পাঁচ দিন বাছিক গরম করি খাওছি আরে কিছু হলে বলতে পশুপক্ষী কীটপতঙ্গ বুঝি এ হচ্ছে বলি বৈশ্যদেব যজ্ঞ তাপরে অতিথি যজ্ঞ ମାନେ କିଛି ଦିନ ଅନ୍ତରରେ ନିଜ ଘରକୁ ସାଧୁସନ୍ଥ ବିଦ୍ୱାନମାନଙ୍କୁ ଡାକି ନିଜ ପୁଅ ଝିଅଙ୍କୁ ସାଙ୍ଗସାଥିର ପୁଅ ଝିଅଙ୍କୁ ପଡ଼ିଶା ଘରର ପୁଅ ଝିଅଙ୍କୁ କିଛି ସତ୍ ଉପଦେଶ ଦିଅ ଭଲ ମଣିଷ ହୁଅ ଏ ପଞ୍ଚମହାଯ କରିବା